ଶୁଖିଲା ଲାଉକୁ ନେଇ ତିଆରି ହେଉଛି ହସ୍ତଶିଳ୍ପ। ରାୟଗଡ଼ାର ପ୍ରେରଣା ଅନୁଷ୍ଠାନରେ ଦିଆଯାଉଛି ପ୍ରଶିକ୍ଷଣ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 50ରୁ ଅଧିକ ମହିଳାମାନଙ୍କୁ 3 ମାସ ଧରି ପ୍ରଶିକ୍ଷଣ ଦେବା ପରେ ଗାଁ ଗହଳିରୁ ଶୁଖିଲା ଲାଉକୁ ସଂଗ୍ରହ କରି ସେଥିରେ ନିର୍ମିତ କଳାକୃତି ଦେଶ ବିଦେଶରେ ଆଦୃତ ଲାଭ କରୁଛି। ବଡ଼ବଡ଼ିଆଙ୍କ ସୋକେସ୍ଠୁ ଆରମ୍ଭ କରି ଫ୍ରଣ୍ଟ ଅଫିସ୍ରେ ଓ ବେଡ୍ରୁମ୍ରେ ଶୋଭା ବଢ଼ାଉଛି ଲାଉ ନିର୍ମିତ ଭଳିକି ଭଳି ସୌନ୍ଦର୍ଯ୍ୟକର କଳାକୃତି। ଅନ୍ଲାଇନ୍ ମାର୍କେଟିଂ ଜରିଆରେ ଦିନକୁ ଦିନ ଲାଉରେ ତିଆରି କଳାକୃତିର ଚାହିଦା ବୃଦ୍ଧି ପାଉଛି। ପିଲାମାନଙ୍କ ଆର୍ଟାଣ୍ଡକ୍ରାଫ୍ଟ ମାଧ୍ୟମରେ ଅନେକ ଧନ୍ଦାମୂଳକ ପ୍ରଶିକ୍ଷଣ ଦେବା ନିମନ୍ତେ ସମସ୍ତ ସ୍କୁଲରେ ପ୍ରେରଣା ଆର୍ଟାଣ୍ଡକ୍ରାଫ୍ଟ ପ୍ରତିଷ୍ଠାତା ଏବଂ ଟ୍ରେନର୍ସମାନେ ଦେଉଛନ୍ତି ଟ୍ରେନିଂ। ବିଦ୍ୟାଳୟକୁ ଆଜି ଆସିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ତୁମ୍ବା କ୍ରାଫ୍ଟ କେମିତି ଶିଖାହେଉଛି ସେଟା ସବୁ ବର୍ଣ୍ଣନା କରୁଛନ୍ତି। ଦୀର୍ଘ 3 ଦିନ ଧରି ଏଇଟା ଆମ ସ୍କୁଲରେ ନିୟୋଜିତ ହେଉଛି। ଯେଉଁ ଲାଉକୁ ଶୁଖିଲା ପରେ ତାହାର କେମିତି ତାହାଦ୍ୱାରା କେମିତି ଡେକୋରେସନ୍ ଆଇଟମ୍ କରିପାରିବୁ ଆଉ ବିଭିନ୍ନ ପ୍ରକାର ଜୀବିକା ବି ଆମେ ଅର୍ଜନ କରିପାରୁଛୁ, ଏହାଦ୍ୱାରା ପଇସା ବି ଆମେ ଅର୍ଜନ କରିପାରୁଛୁ। ଦୀର୍ଘ 3 ଦିନ ଧରି ଆମ ସ୍କୁଲରେ ଏଇଟା ହେଉଛି। ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖାଇବାକୁ ଆସିଛନ୍ତି ଆଉ ଆମେମାନେ ଶିଖୁଛୁ ମଧ୍ୟ ସେଠି ଶିଖି ଆମେ ନିଜେ ମଧ୍ୟ ଟ୍ରାଏ କରୁଛୁ ଆଉ ବହୁତ ଭଲ ଲାଗୁଛି। ଏଇଟା ଶିଖିଲେ ଆମେ ଭବିଷ୍ୟତରେ ମଧ୍ୟ ଆଉ ଅନ୍ୟ କୌଣସି କାମ ନ କରିପାରିଲେ ମଧ୍ୟ ଆମେ ଏଇଟା କରିକି ଆମେ ଜୀବିକା ନିର୍ବାହ କରିପାରିବୁ ଆଉ ଅନ୍ୟମାନେ ଯେଉଁମାନେ ମଧ୍ୟ କରୁନାହାନ୍ତି, ଯେଉଁମାନେ ବେକାରୀ ବୁଲୁଛନ୍ତି ସେମାନଙ୍କୁ ବି ଆମେ ଶିଖାଇ ପାରିବୁ। ମୁଁ ଏଠି ବିଭିନ୍ନ ପ୍ରକାର ଜିନିଷ ତ କରାହେଉଛି ସାର୍, ସେଇ ହିସାବରେ ଆମେ ଶିଖିଯାଇଛୁ। ଗଣେଶ ହେଉଛି ଆଉ ଫ୍ଲାୱାର ବେସ୍ ଅର୍ଣ୍ଣାମେଣ୍ଟ ସବୁ କିଛି ହେଉଛି। ବହୁତ ଖୁସି ଲାଗୁଛି, ଏଠି ଏନ୍ଜୟ କରି କାମ କରୁଛୁ। ବହୁତ ବଢ଼ିଆ ବି ଲାଗୁଛି ଏଠି କାମ କରିବା ପାଇଁ। ସାର୍ଙ୍କ ଯୋଗୁଁ ମୁଁ ଏତେ ସବୁ ଶିଖିପାରିଲି ଆଉ ସାର୍ଙ୍କ ଯୋଗୁଁ ବୋଲି ମୁଁ ଗାର୍ଲସ ସ୍କୁଲ ଯାଇକି ମୁଁ ଟ୍ରେନିଂ ବି ଦେଇପାରୁଛି ପିଲାମାନଙ୍କୁ ଆଉ ମୋତେ ଚୟନ ବି କରିଛନ୍ତି ବାହାରକୁ ଟ୍ରେନିଂ ଦେଇଯିବା ପାଇଁ। ଏହାସହ ଗ୍ରାମାଞ୍ଚଳରୁ ଶୁଖିଲା ଲାଉକୁ ସଂଗ୍ରହ କରିବା ପରେ ଲାଉକୁ ପାଣିରେ ବତୁରେଇ ଖରାରେ ଶୁଖାଇ ଦିଆଯାଉଛି। ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଆବଶ୍ୟକ ଆକୃତିରେ କାଠି ରଙ୍ଗ ଦ୍ୱାରା ଏହାର ରୂପରେଖ ତିଆରି ହୁଏ। ଏହି କାମରେ ନିୟୋଜିତ ଆଦିବାସୀ ଯୁବତୀମାନେ କଳାକୃତି ଶିଖିବା ସହିତ ବେଶ 2 ପଇସା ରୋଜଗାର ମଧ୍ୟ କରୁଛନ୍ତି। ଲାଉରେ ନିର୍ମିତ ଘର ସଜାସଜି ଜିନିଷ 50 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ନେଇ କହିଛନ୍ତି କାରିଗର। କେନ୍ଦ୍ର ସରକାର ଏହି ବିରଳ କଳାକୃତିକୁ ମାନ୍ୟତା ଦେବା ସହ ଏହି କଳାକୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏକ୍ଚୁଆଲି ମୁଁ ଗଲା 12-13 ବର୍ଷ ଚିହ୍ନା ହେଇକି ରହିଥିଲି ପରିଶ୍ରମ ଦ୍ୱାରା। ଧୀରେ ଧୀରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସି ହ୍ୟାଣ୍ଡିକ୍ରାଫ୍ଟ ସେ ତାଙ୍କ ନଜରରେ ଆସିଥିଲା। ସେ 2020 ଏହି କ୍ରାଫ୍ଟଟାକୁ ରେକଗ୍ନାଇଜ୍ କରିଥିଲେ ଆଉ ଏଜ୍ ଏ ମାଷ୍ଟର ଆର୍ଟିସାନ୍ ହିସାବରେ ଫେଲିସିଏସନ୍ କରିକି ଏହି କ୍ରାଫ୍ଟର ଟ୍ରେନିଂ ମାଧ୍ୟମରେ, ଏକ୍ଜିବିସନ୍ ମାଧ୍ୟମରେ ଆଉ ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର ଏନକରେଜମେଣ୍ଟ ୱାର୍କ ମାଧ୍ୟମରେ ସେ ଏହାର ପ୍ରସାରଣ ଆରମ୍ଭ କରିଥିଲେ। ପ୍ଲସ୍ ମାନେ ଭାରତ ସରକାରଙ୍କର ଏଇଟା ହେଉଛି ଗୋଟେ ଷ୍ଟେପ୍ ନିଆହେଉଛି, ଯାହାଫଳରେ ସାରା ସ୍କୁଲ ଆଉ କଲେଜମାନଙ୍କର ପିଲାମାନଙ୍କ ଭିତରେ ମାନେ କ୍ରାଫ୍ଟ ସମ୍ପର୍କରେ ଗୋଟେ ଆୱାରନେସ୍ ଆଣିବା ପାଇଁ। ସେ କ୍ରାଫ୍ଟ ସେମାନେ ଜାଣନ୍ତୁ ଯେ ଆମ ଓଡ଼ିଶା ଭାରତରେ କେତେ ପ୍ରକାର କ୍ରାଫ୍ଟ ଅଛି ଏବଂ ଏ ବିଶେଷ କରି ଲାଉତମ୍ବା ଉପରେ ଆମେ ଏଠି କରିବାର କାରଣ ହେଉଛି, କାରଣ ଏ ଲାଉତମ୍ବା କ୍ରାଫ୍ଟଟା ଆକ୍ଚୁଆଲି ନଥିଲା ଆମ ଲିଷ୍ଟରେ, କିନ୍ତୁ ତାକୁ 2022 ସେଇଟାକୁ ଆମ କ୍ରାଫ୍ଟ ଲିଷ୍ଟରେ ଅଣାହେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଆକୁ ଲିଷ୍ଟେଡ଼ କରିଛନ୍ତି। ଲାଉରୁ ବିଭିନ୍ନ ପ୍ରକାର ଘର ସଜାସଜି ଜିନିଷ ଯେମିତିକି ଫ୍ଲାୱାର ବୋଟ୍ ହେଉ କି ଏଇଟା ଆମେ ଜୁଏଲେରୀ ବି ତିଆରି କରୁଛୁ, ମେଡ଼ିସିନ ଗୁଣ ବି ଅଛି ଆଉ ଏଠି ବହୁତ ଦିନ ଲାଷ୍ଟିଂ ଦେବ ଆଉ କୌଣସି ସାଇଡ୍ ଇଫେକ୍ଟ ବି କିଛି ନାହିଁ। ଆଇ ନିଜେ ଟ୍ରେନିଂ ନେଲା ପରେ ଯାଇକି ଆମେ ଏଠି କାମ କଲୁ, ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବର୍ତ୍ତମାନ ଆମକୁ ଟ୍ରେନିଂ ପାଇଁ ସିଲେକ୍ଟ କରା ଟ୍ରେନିଂ ଦେବା ପାଇଁ ସିଲେକ୍ଟ କରାଯାଇଛି। ଭିନ୍ନ ଏକ କଳାକୃତିକୁ କିପରି ଲୋକମାନଙ୍କ ନିକଟରେ ପହଞ୍ଚାଯିବ ଏବଂ ଏହା ମାଧ୍ୟମରେ କିପରି ପିଲାମାନେ ଶିକ୍ଷା ଲାଭ କରିପାରିବେ ସେଥିନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଜିଲ୍ଲାର ପ୍ରତି ସ୍କୁଲରେ ଏହି ଆର୍ଟ ଆଣ୍ଡ କ୍ରାଫ୍ଟର କର୍ମଶାଳା କରାଯାଉ ଏବଂ ପିଲାମାନେ ମଧ୍ୟ ଉଚ୍ଚ ହାର ସହିତ ଏହାର ଶିକ୍ଷା ନିଅନ୍ତୁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।